ପିଲାମାନେ ଆଜିର ଏହି ଶିକ୍ଷଣ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ମୁଁ କଳ୍ପନା ସ୍ୱାଇଁ ତୁଳସୀପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁମ ପରି ଛୋଟ ପିଲାଟେ ବିଷୟରେ ପଢ଼ିବା। ଏଇ ଛୋଟ ପିଲାଟି କିଏ ଜାଣିଛ? ସେ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସେ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀ। ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସେ ମରି ମଧ୍ୟ ଅମର ହୋଇ ରହିଛନ୍ତି। ପ୍ରଥମେ ଏଇ ତୁମ ପରି ଛୋଟ ପିଲାଟିଏ ବିଷୟର 3ଟି ପଦ ମୁଁ ଆବୃତ୍ତି କରିବି, ତାପରେ ଆମେ ତାର ଭାବାର୍ଥ ବୁଝିବା। ତୁମ ପରି ଛୋଟ ପିଲାଟିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନକରି, ଆସିଅଛି ହୋଇ ତରବର। ଦେଖ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଗୋଟେ ଛୋଟ ପିଲା ଗାଁ ଚାଟଶାଳୀରେ ସେ ପାଠ ପଢ଼ୁଥିଲା। ଚାଟ ଅର୍ଥ ଛାତ୍ର। ସେ ଗାଁ ଚାଟଶାଳୀର ଛାତ୍ର ଥିଲା। ଆଉ ତାର ଚେହେରା ବା ତାର ଦେହଟି ଅତି ସୁନ୍ଦର, ଡଉଲ ଡାଉଲ ଦେଖିବାକୁ। ବୁଦ୍ଧି ମଧ୍ୟ ବିଚକ୍ଷଣ। ସେ ଗୋଟେ ବୁଦ୍ଧିଆ ପିଲା ଥିଲା। ତାର ବୁଦ୍ଧିକୁ କେହି ସମାନ ନଥିଲେ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ଦିନେ ଝଡ଼ି ବର୍ଷା ବା ଝିପିଝିପି ବର୍ଷା ଛାଡ଼ିଗଲା ପରେ ପିଲାଟି ପାଠ ପଢ଼ିବାକୁ ଚାଟଶାଳୀକୁ ବାହାରିଲା। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବାଟରେ ଗଲାବେଳେ ଗାଁ ରାସ୍ତା କାଦୁଅ ଥିବାରୁ ତାର ଗୋଡ଼ ଖସିଗଲା, ଆଉ ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର, ପାଣି କାଦୁଅରେ ସରସର। ଏଇ କାଦୁଅ ଅବସ୍ଥାରେ ବହିପତ୍ର ସାଉଣ୍ଡି ସେ ଯାଇ ବିଦ୍ୟାଳୟରେ ବା ଚାଟଶାଳୀରେ ପହଞ୍ଚିଲା। ତାର ଏଭଳି ଅବସ୍ଥା ଦେଖି ଗୁରୁଜୀ ବା ଶିକ୍ଷକ ତାକୁ ଦେଖିଲେ ତାର ଦେହ ପାଣି କାଦୁଅରେ ସରସର ହୋଇଯାଇଛି। ସେ ସେଇ କାଦୁଅ ପାଣିକୁ ନ ଡରି, ଖାତିର ନ କରି ବିଦ୍ୟାଳୟରେ ଯାଇ ତରତର ହୋଇ ବା ଶୀଘ୍ର ଶୀଘ୍ର ଯାଇ ବିଦ୍ୟାଳୟରେ ପହଞ୍ଚିଛି। ଏହି 3ଟି ପଦର ଭାବାର୍ଥ ତୁମେ ଖାତାରେ ଲେଖିକି ଆଣିବ। ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ପଦ ଗୁଡ଼ିକୁ ଆଲୋଚନା କରିବା।